ଶଳା ଲୋକଟା କିସ କିସ ଯେ କହିଲା ଦାଣ୍ଡର ଦୋଳି ଜଙ୍ଗର ମଳି ଏତେ କଥା ବାଳ କରିହବନି ନାଇଁ ଶଳା ପର ଭରସାରେ ଚୁଆ କରିବି ଭାବିଲେ କିଛି କରିହବ ନାହିଁ ମକେ ହିଁ କରିବା ପାଇଁ ପଡିବ କଣ ଛୁଆ କରିବୁ ନାଇଁ ରିଲିଜ କରିବି ରିଲ୍ସ କରିବ ଅସୁଚ କିସ ତୁମେ ମାନେ ବୋଧେ ଦେଖୁନ ଯା ମନ କଥା ଯିଏ କହିବାର ଅଛି ସିଏ ରିଲିଜ କରି ଛାଡୁଛନ୍ତି ଆଉ ମୁଇଁ ବି ମୋର ହୃଦୟର କଥା କହିବି ଆଉ ମୋର ମାଇକିନା ମାନେ ଦେଖିକିରି କେମିତି ଫେରିକି ଆସୁଛନ୍ତି କାଲି ଦେଖ ମୋବାଇଲଟା କାଢ ଧର ଶୁଣ ଦନ ମାନେ ତୁମେ ମାନେ ସିନା ମକେ ଛାଡି ଚାଲିଗଲ ହେଲେ ସମୟ ଆସିବ ତୁମେ ମାନେ ଦିନେ ନିଶ୍ଚୟ ଫେରିବ ଆଉ ତୁମେ ମାନେ ଯେବେ ଫେରିବ ଏ ଟୋକା କହିବ ଚାଲ ଅଟ୍ ଇଏ ମନ୍ତ୍ରୀ ପଛକୁ ଯା ଏଠି ପରା ଗୀତ ପଡିବ ମନ୍ତ୍ରୀ ସାହେବ ଆଟିଟ୍ୟୁଡ ମ୍ୟୁଜିକ ଟା କେମିତି ଲାଗିଲା ବଢିଆ ବଢିଆ ଆଉ ଗୋଟେ କର ହଉ ଠିକ ଅଛି ହାରିଗଲି ପ୍ରେମରେ ମୁଁ କାଇଗଲି ଧୋକା ଭାଙ୍ଗିଗଲା ବାଲି ଗୋର ବସିଛି ମୁଁ ଏକା ଏକା ମନ୍ତ୍ରୀ ସାହେବ ୟାର ସମ୍ କେମିତି ଲାଗିଲା ବଢିଆ ବଢିଆ ଇଏ ଦିଅ ମୁଇଁ ଟିକେ ପକେଇ ଦିଏ ଇନଷ୍ଟାଗ୍ରାମରେ ଏଇ ଗଲା ଇଏ ଦେଖ ମୁଇଁ ଭିଡିଓ ପକାଉ ମୋର କେମିତି ଦ୍ୱିତୀୟ ମାଇକିନାଟା ଲାଇକ୍ କରିଛି କି ବାଳ ଫୋନ ଧର ମୋର ମାଇକିନା ମୋକେ ଲାଇକ୍ କଲା ମାନେ ଆଟୁ କାଢିବା ପାଇଁ ତ ଦବା ଇଏ ଭଗବାନ